ହାଏ ସାଙ୍ଗମାନେ, ଆଜି ଟିକେ କଙ୍କଡ଼ା ତରକାରୀ ଖାଇବାକୁ ଇଚ୍ଛା ହେଲା। ସ୍ୱାମୀ ତାଙ୍କ ଦେହ ଖରାପ ଥିଲା, ସେ ନିଦରେ ଶୋଇଥିଲେ। ମୁଁ ତାଙ୍କୁ ଉଠେଇକିରି ସକାଳୁ ମୁଁ କହିଲି, ଟିକେ ଯାଅ, ଟିକେ କଙ୍କଡ଼ା ଖାଇବାକୁ ଭାରି ଇଚ୍ଛା ହେଉଛି। ସେ ଯାଇଥିଲେ ଆଣିବା ପାଇଁ 4 ନମ୍ବର ଆମ ଭିଣେଇଙ୍କ ଦୋକାନକୁ। ଯାଇକିରି କଙ୍କଡ଼ା ନେଇକି ଆସିଲେ। କଙ୍କଡ଼ା ତରକାରୀ କେମିତି ବନା ହେଲା, ଆପଣଙ୍କ ସହିତ ଟିକେ ସେୟାର କରିବା। କଙ୍କଡ଼ା ତେଲ ପଡ଼ିଲା, କଙ୍କଡ଼ା, ତାପରେ ତେଲ କଡ଼େଇ ତାତିଲା ପରେ ତେଲ ଦିଆହେଲା, ତାପରେ କଙ୍କଡ଼ା ପଡ଼ିଲା, ଲୁଣ ହଳଦୀ ପଡ଼ିଲା। କଙ୍କଡ଼ା ଭଜା ଚାଲିଛି ଏବେ। କଙ୍କଡ଼ାଟା ଟିକେ ଟାଇମ୍ ଲାଗିବ ଭାଜିବାଟା। ଭାଜି ସାରିଲା ପରେ ତାପରେ ମସଲାଟା ତା କଷା ହେବ। ମସଲା କଷା ହେଇସାରିଲା ପରେ ତରକାରୀ ହେବ। ଦେଖିବା କେମିତି ତରକାରୀ ଚାଲିଛି। ଦେଖନ୍ତୁ, କଙ୍କଡ଼ା କଷା ଚାଲିଛି ଏବେ। ଆଉ ଭିଣେଇଙ୍କ ପାଖରୁ ଆମର କଙ୍କଡ଼ା ଆସିଲା। ଆମ ଭିଣେଇଙ୍କ ଦୋକାନ ଆକ୍ଚୁଆଲି ହେଲା 4 ନମ୍ବର। ସେ ମୋ ବଡ଼ ନଣଦେଇ, ନାଇଁ, ମୋ ହଜବେଣ୍ଡଙ୍କ ଭିଣେଇ, ମୋର ନଣଦେଇ। କଙ୍କଡ଼ା ତାଙ୍କର କଙ୍କଡ଼ା ଗୋଦାମ। ସେ ସେଠି ଆମର ଯେତେ ସବୁ କଙ୍କଡ଼ା ଦରକାର ହୁଏ ମୋ ପାଇଁ, ମୋ ପସନ୍ଦର ସବୁ କଙ୍କଡ଼ା ଅଛି, ନାଲି ଇଟ ବାଲା କଙ୍କଡ଼ା, ସେ ସବୁ ଯେତେବେଳେ ଆଣନ୍ତି ସେ କଙ୍କଡ଼ାକୁ ମୋ ପାଇଁ ଆଗ ପଠାନ୍ତି। ବହୁତ ଭଲ ସେ। ଆଉ ତାଙ୍କ ପାଖରେ ବହୁତ ଶସ୍ତାରେ କଙ୍କଡ଼ା ମିଳୁଛି। ଆପଣମାନଙ୍କର ଯଦି ଦରକାର ହେବ, ଯିବେ, ତାଙ୍କ ପାଖରୁ ନେଇ ଆସିବେ। ବହୁତ ଭଲ, ତାଙ୍କ ବିହେଭିଅର୍ ବି ଭଲ। ଦେଖନ୍ତୁ, କଙ୍କଡ଼ା ଭଜା ହେଲା ଟାଇମ୍ରେ ସେ ଇଟଟା ପଡ଼ିଲା, କାହିଁକି ନା ଇଟଟାକୁ ଯଦି ଅଲଗା ଭାଜିବ, ସେଇଟା ଟିକେ ପିତା ଲାଗିବ। କଙ୍କଡ଼ା ହେଇଗଲା ପରେ ଇଟଟାକୁ ପକେଇକି ଟିକେ ହାଲକା ସେ ଭାଜିବେ। କଙ୍କଡ଼ା ଭଜା ଏବେ ଚାଲିଛି। କଙ୍କଡ଼ା ତରକାରୀ ବହୁତ ଦିନ, ଆମର ଶ୍ରାବଣ ମାସ ହେଇଥିଲା, ଆମେ ଆଇଁଷ ଖାଇନଥିଲୁ। 2 ମାସ ପରେ ଯାଇ କଙ୍କଡ଼ା ତରକାରୀ ହେଉଛି। ଇଏ କେଉଁଠୁ ତାଙ୍କ ଭିଣେଇଙ୍କ ଠାରୁ କଙ୍କଡ଼ା ଆଣିଲେ ହିଁ ଖାଇବେ, ଆଉ କେଉଁଠୁ ଆଣିଲେ ଖାଇବେନି। ମୋତେ ବି ଭଲ ଲାଗେ, କାହିଁକିନା ସେ ମୋ ମନ ପସନ୍ଦର କଙ୍କଡ଼ା ସବୁ ପଠାନ୍ତି। ଚାଲିଛି ଏବେ, ଇଟ ପଡ଼ିକି ଭଜା ଚାଲିଛି। ମସଲା, କଙ୍କଡ଼ା ଭଜା ହେଇଗଲା, ଏବେ ମସଲା କଷା ହେବ। କଙ୍କଡ଼ା, ମନେ ରଖିଥିବେ, ଆଳୁଟାକୁ କେବେ କଙ୍କଡ଼ା ତରକାରୀରେ ଆଳୁଟାକୁ ଜମା ଭାଜିକି ପକାଇବେନି। ତାକୁ ପୁରା ଚୋପା ଛଡ଼େଇକି, ସାଇଜ୍କି କାଟିକି, ଧୋଇକି ରଖିଦେବେ। କଙ୍କଡ଼ା ମସଲାରେ କଙ୍କଡ଼ା ପକାଇବେ। କଙ୍କଡ଼ା ପକାଇଲା ପରେ ଆଳୁକୁ ପକାଇକି ତା ଦେହରେ କଷିବେ, ଯେତେ କଷି ପାରିବେ। କଷି ଯେମିତି ଲାଲ ହେଇଯିବ, ତେଲଟା ବାହାରି ଆସିବ ଉପରକୁ, ତାପରେ ପାଣି ଦିଆହେବ। ଏବେ ମୁଁ କଙ୍କଡ଼ାକୁ କଷି ଚାଲିଛି, ଆଳୁ ପକାଇକି, କଙ୍କଡ଼ା ପକାଇକି କଷି ଚାଲିଛି। କଷା ଆମର ହେଇଗଲାଣି, ଏବେ ପାଣି ଦିଆହେବ କଙ୍କଡ଼ାରେ। ଟିକେ ହେଇଗଲା ପରେ, କଙ୍କଡ଼ା ଏବେ ହେଇଗଲାଣି। କଙ୍କଡ଼ା ମସଲା ଗୋଟେ, କଙ୍କଡ଼ାର ମସଲା ଗୋଟେ ଯଦି ନ କଷିବେ ଆପଣମାନେ, ସେ ଗୋଟେ ଅଲଗା ଟାଇପ୍ର ତା'ର ବାସ୍ନା ଆସିବ। ସେଥିପାଇଁ ଟିକେ କଷାଟା ଟିକେ ଟାଇମ୍ ନିଏ। ସବୁ ଜିନିଷର କଷାଟା ଯଦି ଠିକ୍ ରହିବ, ତାହେଲେ ତରକାରୀଟା ଠିକ୍ ରହିବ। ଯଦି କଷା ଟିକେ କମ୍ ହେଇଯିବ, ସେ ମସଲା କଞ୍ଚା ମସଲା ଟାଇପ୍ର ବାସ୍ନା। ବୋଉଟା ଗଲା। ହଁ, ଏବେ ତ କଷା ଚାଲିଛି, କଙ୍କଡ଼ା କଷା। ତା ଭିତରେ ଟିକେ ଅଲଗା କଥା ହେବା। କଙ୍କଡ଼ା ଦେଇଥିବା ଲୋକଟା ତାଙ୍କର କ'ଣ, ତାଙ୍କ ବିଷୟରେ କହିବି କହିଲେ ତ କଥା ସରିବନି। ତାଙ୍କ ବିଷୟ ହେଲା ବହୁତ ଭଲ। ମୋ ନଣଦେଇ, ମୋର ଯେତେ ନଣଦେଇ ଅଛନ୍ତି, ସିଏ ହେଲା ସବୁଠୁ ଭଲ ନଣଦେଇ ମୋର, ମୋ ବଡ଼ ନଣଦେଇ। ମୁଁ ଯାହାଟା ଖାଇବି, ମୁଁ ତାଙ୍କ ଘରକୁ ଯାଇଥିବି, ସେ ସେଇଟା ହିଁ ବନେଇବେ। ଫାଷ୍ଟ ତ ମୋର କଙ୍କଡ଼ାଟା ଫେଭରେଟ୍। ସେ କଙ୍କଡ଼ାଟା ହିଁ ବନେଇବେ ଆଉ ସବୁଠୁ ଭଲ କଙ୍କଡ଼ାଟା ବନେଇବେ। ଆଉ ଏଠିକି ବି ଯେଉଁଦିନ ଭଲ କଙ୍କଡ଼ା ଆସିଥିବ, ସେ ସାଙ୍ଗେ ସାଙ୍ଗେ ପଠେଇବେ। ଆଉ ଆପଣମାନଙ୍କର ଯଦି କଙ୍କଡ଼ା ବି ଦରକାର, ମୁଁ କହିଦେଉଛି, 4 ନମ୍ବର ମାର୍କେଟ ପଳେଇବେ, ଶିଶିର ବିଶ୍ୱାଳ ପଚାରିଦେବେ। ଶିଶିର ବିଶ୍ୱାଳଙ୍କ କଙ୍କଡ଼ା ଦୋକାନ କେଉଁଠି ବତେଇଦେବେ। ତାଙ୍କର ପୁରା ସେ 4 ନମ୍ବରରେ ତାଙ୍କର ନାଁଟା ପୁରା ହାଇଲାଇଟ୍। ସେ ବତେଇଦେବେ, ଆପଣ ଯାଇକି ତାଙ୍କଠୁ କଙ୍କଡ଼ାଟା ନେଇ ଆସିବେ। ଆଉ ଆଣିକି ଥରେ ଦେଖନ୍ତୁ, ସେ କେମିତି କଙ୍କଡ଼ା ଦେଉଛନ୍ତି, କେମିତି କ'ଣ ଆପଣମାନଙ୍କ ସହିତ କେମିତି କ'ଣ ବ୍ୟବହାର କରୁଛନ୍ତି। ହଉ, ଏଥର ପାଣି ଦେବା କଙ୍କଡ଼ାରେ। ହେଇଗଲା କଙ୍କଡ଼ା ମୋର, ପାଣି ଦିଆହେଲା। ପାଣି ଦେବା, ପାଣି ଦେଇକି ପୁରା ତାକୁ ଟିକେ ଗୋଳେଇ ଦେବା। ପାଣି ଦେଇକିନା ଗୋଳେଇ ଦେଇ ସାରିଲା ପରେ, କଙ୍କଡ଼ାଟାକୁ ପାଣି ଦେଇ ସାରିଲା ପରେ ଗୋଟେ ଘୋଡ଼େଇ ଦେବେ। ତାକୁ ଟିକେ ଘୋଡ଼େଇ ଦେବେ, କାହିଁକିନା କଙ୍କଡ଼ା ଭିତରକୁ ପାଣିଟା ଯିବା ନିହାତି ଦରକାର। ଟିକେ ଘୋଡ଼େଇ ଦେବେ, ସେ ଆରାମସେ ଫୁଟିବ। ବେଶୀ ଫୁଟିବା କିଛି ଦରକାର ନାହିଁ, 20 ମିନିଟ୍ ଫୁଟିଲେ ବହୁତ କାଫି। ଏବେ ମୋର ପାଣି ଦିଆ ସରିଲା। ପାଣି ଦେଇ ସାରିକି ମୁଁ ତାକୁ ଏବେ ଟିକେ ହାଲକା ସେ ଘୋଡ଼େଇ ଦେବି। ମୋର ଗୋଟେ ଭାଇ, ସେ ପୁରା ବ୍ୟସ୍ତ, କେମିତି ତରକାରୀ ସରିବ, ସେ ଖାଇବ, ଆଉ କିଛି ନାହିଁ, ଖାଲି ଖାଇବା ଚିନ୍ତା। ଏବେ ଟିକେ ଘୋଡ଼ା ହେଇଗଲା। ଚାଲନ୍ତୁ, ତରକାରୀ। ଦେଖନ୍ତୁ କେତେ ସୁନ୍ଦର, କେତେ ଦେଖାଗଲା, ଦେଖିଲେ ନା? କଲର୍ଟା କେତେ ସୁନ୍ଦର ଆସିଛି। ମୁଁ କିଛି କଲର୍ ଦେଇନି କି କିଛି କରିନି ବି ତରକାରୀରେ। କୌଣସି କିଛି ବି ଅଲଗା ପାଉଡ଼ର ଦିଆ ହେଇନି। କେବଳ ଅଦା, ପିଆଜ, ରସୁଣ, ଲଙ୍କା ସବୁ ବଟା ମସଲାରେ ହେଇଛି। ପାଉଡ଼ର ମସଲା କିଛି ବି ପଡ଼ିନି ତରକାରୀରେ। ବହୁତ ଦିନ ପରେ, ଆମର ଆଜି 2 ମାସ ପରେ କଙ୍କଡ଼ା ତରକାରୀ ହେଇଛି। ପତଲା ଅଛି ଝୋଳଟା। ସବୁଠୁ କଙ୍କଡ଼ାର ମୋତେ ଖାଇବାକୁ ଭଲ ଲାଗେ କଙ୍କଡ଼ା ଝୋଳ ଆଉ କଙ୍କଡ଼ାର ଗୋଡ଼। ଏଇଟା ହିଁ ସବୁଠୁ ଭଲ ଲାଗେ। କାହାକୁ ଭଲ ଲାଗେ କଙ୍କଡ଼ା ତରକାରୀ, କାହାକୁ ଭଲ ଲାଗେ ଖାଇବା ପାଇଁ, ମୋତେ ଟିକେ କମେଣ୍ଟ କରି କହିବେ। ମୁଁ ବି ଟିକେ ଜାଣିବାକୁ ଚାହୁଁଛି। ଏବେ ମସଲା ପଡ଼ିବ, ଗରମ ମସଲା ତା ଦେହରେ ଦିଆହେବ। ମୋତେ ପାଉଚ୍ ଗରମ ମସଲାଟା ଭଲ ଲାଗେ, ନାଇଁ ତ ନିଜେ ବନେଇକି। ଆଉ ସେ ବଡ଼ ପ୍ୟାକେଟ୍ ବାଲା ମୋତେ ଭଲ ଲାଗେନି। ଯାହା ହଉ, ମୋ ହଜବେଣ୍ଡ ମୋ କଥା ମାନିକି ଟିକେ ଯାଇକି ମୋତେ ଆଜି କଙ୍କଡ଼ା ଆଣିକି ଦେଇଛନ୍ତି। ମୋ ହଜବେଣ୍ଡ ଏତେ ଭଲ, ଆଇଁଷ ଜିନିଷ ଆଣିବାରେ ଘରକୁ, ମାନେ ନ କହିବା ଭଲ। ପାଟିରୁ ସରିନଥିବ, ବାବୁ ପଳେଇବା। ହଉ ଫ୍ରେଣ୍ଡସ୍, ମୋର ଏବେ ତ ତରକାରୀ ସରିଗଲା। ଆମେ ଯାଉଛୁ ଏବେ ଖାଇବୁ, ଆପଣମାନେ ବି ଯାଆନ୍ତୁ ଖାଇବେ। ଫେର୍ ଦେଖାହେବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଡିଶ୍ରେ। ୟାଠୁ ଆହୁରି ଭଲ ଭଲ ଡିଶ୍। ଏଇଟା ତ ମୋର ଫାଷ୍ଟ ଡିଶ୍। ତାପରେ ୟାଠୁ ଭଲ ଭଲ ଡିଶ୍ ସବୁ ବୁଧବାର, ଶୁକ୍ରବାର, ରବିବାର ଭଲ ଭଲ ଡିଶ୍ ଦେବି ନନଭେଜ୍ର। ଭେଜ୍ ବି ଦେବି। ଆଉ ଆପଣମାନେ ଦେଖିବେ, ମୋତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତରକାରୀ ତ ମୁଁ ଖାଇବି, ମୁଁ ଜାଣିବି ଟେଷ୍ଟ। ଆପଣ କଲର୍ ଦେଖିକି କମେଣ୍ଟ କରିବେ। କେଉଁମାନେ କଙ୍କଡ଼ା ଭଲ ପାଆନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଚାଲନ୍ତୁ, ତରକାରୀ ରେଡ଼ି। ଆମେ ଏବେ ବାଢ଼ିବା, ଖାଇବା ବାଢ଼ିବା ଆମର। ମୁଁ ପତ୍ର ପକେଇବି। ପତ୍ର ପକେଇଲି। ମୋର ଗୋଟେ ଭାଇ, ସେ ଖାଇବା ସବୁ ନେଇକି ଆସୁଛି। ଖାଇବା ବଢ଼ା ହେବ, ଖାଇବା। ଆପଣମାନେ ଯାଆନ୍ତୁ, ଖାଇବା ସମୟ ହେଲାଣି। ଆପଣମାନେ ବି ଖାଇବେ, ଆମେ ବି ଖାଇବୁ। ମୁଁ ଖାଇକିରି ମୁଁ ହିଁ କହିବି କମେଣ୍ଟରେ କେମିତି ତରକାରୀ ଟେଷ୍ଟ ଅଛି, କାହିଁକିନା ଆପଣମାନେ ତ ଖାଇନାହାନ୍ତି ମୋ ହାତ ରନ୍ଧା। ଚେଷ୍ଟା କରିବି ଆପଣମାନଙ୍କୁ ରାନ୍ଧିକି ଖାଇବାକୁ ଦେବା ପାଇଁ। ହଉ ସାଙ୍ଗମାନେ, ଏବେ ଖାଇବା ଟାଇମ୍ ହେଲା, ଆମେ ଗଲୁ ଖାଇବା ପାଇଁ। ଆପଣମାନେ ଯାଆନ୍ତୁ ଖାଇବା ପାଇଁ। ନେକ୍ସଟ ଭିଡ଼ିଓରେ ଦେଖା ହେବା ନେକ୍ସଟ ଆଇଟମ୍ରେ। ମୁଁ ନେଇକି ଆସିବି ଆଉ ସବୁ ଯାହା ଆଇଟମ୍ ଆଣିବି, ଆପଣମାନଙ୍କୁ ଦେଖେଇବି। ହଉ, ବାଏ।